ହାଇ ମୋର ଗିହାଳିଆ ବନ୍ଧୁ ଆଉ ବାନ୍ଧବୀମାନଙ୍କୁ ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ମୁଁ ଆଶିଷ। ଏହା ପୂର୍ବରୁ ଆମ ଘରେ ଭଡ଼ା ଥିବା ଭାଉଜଙ୍କୁ କେମିତି ଗେହି ଛୁଆ କରିଥିଲି ସେ ବିଷୟରେ କହିଥିଲି। ଆଜି ତାଙ୍କ ଭଉଣୀକୁ କେମିତି ଗେହିଲି ସେ ବିଷୟରେ କହୁଛି। ଭାଉଜ 3 ମାସର ପ୍ରେଗନେଣ୍ଟ ହୋଇଥିଲେ ଆଉ ଭାଇ ମଧ୍ୟ ଘରେ ନଥିଲେ। ତେଣୁ ଭାଉଜ ମୋତେ ଫୋନ୍ କରି କହିଲେ, ଆଶିଷ ତମେ ଗେହି ପ୍ରେଗନେଣ୍ଟ କଲା ଦିନଠୁ ମୋ ବିଆଟା ବେଶୀ ଗଲୁ ହେଉଛି, ଆଉ ଆସ ଟିକେ ରାତିରେ ଗେହାଗେହି ହେବା। ମୁଁ କହିଲି, ଭାଉଜ ମୋର ଜଣେ ସାଙ୍ଗ ଘରକୁ ଆସିଛି, କାଲି ଯିବି, ସେ ପର୍ଯ୍ୟନ୍ତ ସମ୍ଭାଳିକି ରହିଯାଅ। ଭାଉଜ ହଁ କରି ଫୋନ୍ କାଟିଦେଲେ। ମୁଁ ମୋ ସାଙ୍ଗ ଘରୁ ସକାଳ 9ଟାରେ ବାହାରିଲି। କେମିତି ଘରେ ପହଞ୍ଚି ଭାଉଜକୁ ଯାଇ ଗେହିବି। ମୁଁ ସିଧା ଭାଉଜଙ୍କ ବେଡ୍ରୁମ୍ରେ ପହଞ୍ଚି ଯାଇ ଦେଖିଲି ଭାଉଜ ମିରର ସାମ୍ନାରେ ଠିଆ ହୋଇ ବ୍ଲାଉଜ ପିନ୍ଧୁଛନ୍ତି। ମୁଁ ପଛରୁ ଯାଇ ତାଙ୍କ ଦୁଧ ଦୁଇଟିକୁ ଧରି ଦଳି ଦେଲି। ଭାଉଜ ମୋତେ ଦେଖି ମୋ ଠାରୁ ଛଡ଼େଇ ହେଲେ। ମୁଁ ଭାବିଲି କାଲି ଡାକୁଥିଲେ, ଆଜି ନଖରା କ'ଣ ଦେଖାଉଛନ୍ତି। ଭାଉଜ ମୋତେ ପେଲି ଦେଇ କହିଲେ, ଆର ରୁମ୍ରେ ମୋ ସାନ ଭଉଣୀ ଅଛି, ଦେଖିଦେବ। ତୁମେ ଯାଅ। ମୁଁ କହିଲେ ଆସିବ। ମୋର ମୁଡ୍ ଖରାପ ହେଇଗଲା। ମୁଁ ଘରକୁ ଆସି ମୋର କାମରେ ଲାଗିଗଲି। ଭାଉଜ ରାତି 9ଟାରେ ଫୋନ୍ କରି କହିଲେ, ରାତି 11ଟାରେ ଆମ ଗୁହାଳ ଘରକୁ ଆସିବ, ମୁଁ ସେଠି ଥିବି। ଆମ ଗୁହାଳ ଘରଟା ଭାଉଜଙ୍କ ରୁମ୍ଠାରୁ ଜମା 1 ମିଟର ହେବ। ମୁଁ ଖାଲି ସମୟ ଦେଖୁଥାଏ। କେତେବେଳେ 11ଟା ବାଜିବ। ଠିକ୍ 11ଟା ବେଳକୁ ଭାଉଜଙ୍କ ମିସ୍କଲ୍ ଆସିଲା। ମୁଁ ଧୀରେ ଧୀରେ ଯାଇ ଆମ ଗୁହାଳ ପାଖରେ ପହଞ୍ଚିଲି। ଦେଖିଲି ଭାଉଜ ଆଗରୁ ଆସୁଛନ୍ତି। ଭାଉଜ କହିଲେ, ଜଲ୍ଦି କର, ନହେଲେ ମୋ ସାନ ଭଉଣୀ ମୋତେ ଖୋଜି ଖୋଜି ଆସିଯିବ। ମୁଁ ବିଳମ୍ବ ନ କରି ଭାଉଜଙ୍କୁ କାନ୍ଥରେ ହାତରେ ଭରା ଦେଇ ନୁଆଁଇ ଦେଲି ଆଉ ଭାଉଜଙ୍କ ଲୁଗାକୁ ତାଙ୍କ ଅଣ୍ଟା ଉପରକୁ ଟେକି ଦେଲି। ଭାଉଜ ପୁରା ରେଡ଼ି ହୋଇକି ଆସିଥାନ୍ତି ଘିଆ ଖାଇବେ ବୋଲି। ତେଣୁ ସେ ପ୍ୟାଣ୍ଟ କି ବ୍ଲାଉଜ କିଛି ପିନ୍ଧି ନଥିଲେ। ଭାଉଜ ଜାଣିଛନ୍ତି ମୋର ତାଙ୍କ ଦୁଧ ଦୁଇଟିରେ ଭାରି ପସନ୍ଦ। ମୁଁ ମୋ ବାଣ୍ଡକୁ ତାଙ୍କ ପଛପଟରୁ ବିଆ ଭିତରେ ପୂରେଇ ଦେଲି ଆଉ ତାଙ୍କ କାଖ ତଳେ ହାତ ଭର୍ତ୍ତି କରି ଦୁଇଟି ଦୁଧକୁ ଚିପି ଚାଲିଲି। ଭାଉଜ ଖାଲି ଓହା ହେଉଥାନ୍ତି। ସେହି ସମୟରେ ହଠାତ୍ ଆମ ଉପରକୁ କିଏ ଜଣେ ଟର୍ଚ୍ଚ ମାରିଲା। ତା ମାନେ ସେ ସେତେବେଳୁ ଆମକୁ ଗେହାଗେହି ଦେଖୁଛି। ସେ ଟର୍ଚ୍ଚ ମାରି ମାରି ଆମ ଦୁହିଁଙ୍କ ପାଖକୁ ଆସିଲା। ସେତେବେଳକୁ ମୋ ଗାଣ୍ଡି ପୁରା ଫାଟିଲାଣି। ସେ ପାଖକୁ ଆସି କହିଲା, ଦିଦି ତୁ ଏସବୁ କ'ଣ କରୁଛୁ? ଭାଇନା ଥାଉ ଥାଉ ତୋତେ ଏସବୁ କରିବାକୁ ଭଲ ଲାଗୁଛି। ଆଉ ଏ ପିଲା କିଏ? ଭାଉଜ ଖିଲି ଖିଲି ହସି କହିଲେ, ଆଶିଷ ତୁମେ ବନ୍ଦ କରନି, ତମେ ଆହୁରି ଜୋରରେ ପେଲ। ଭାଉଜ କହିଲେ, ଆରେ ତୁମେ ଜମାରୁ ଡରନି, ସେ ସବୁକିଛି ଆମ ବିଷୟରେ ଜାଣିଛି। ଭାଉଜଙ୍କ ଭଉଣୀ ସେ ବି ହସି ହସି କହିଲା, ମୁଁ ଆଶିଷର ବାଣ୍ଡ କେତେ ବଡ଼ ଓ ମୋଟା ଦେଖିବାକୁ ଆସିଥିଲି। ଆଶିଷ କି ବାଣ୍ଡ ଧରିଛି, ମୁଁ ଦେଖିଲା ବେଳୁ ମୋ ବିଆରୁ ପାଣି ବାହାରିଗଲାଣି। ମୁଁ ଏ କଥା ଶୁଣି ଟିକେ ଆଶ୍ୱସ୍ତି ନେଲି। ଆଉ ବାଣ୍ଡଟି ସୁକୁଟି ଯାଇ ଭାଉଜଙ୍କ ବିଆ ଭିତରୁ ବାହାରି ଆସିଲା। ଭାଉଜ କହିଲେ, ଏଥର ରୁମ୍କୁ ଚାଲ। ଆମେ 3 ଜଣ ଯାକ ଭାଉଜଙ୍କ ରୁମ୍କୁ ଗଲୁ। ମାନି କହିଲା, ଦିଦିର କାମ ସାରିଦିଅ, ଆଉ ମୋ ପାଳି କାଲି, କହି ସେ ରୁମ୍କୁ ଶୋଇବାକୁ ଗଲା। ମୁଁ ଭାଉଜଙ୍କ ଏ ବିଷୟରେ ପଚାରିବାରୁ ସେ କହିଲେ, ମାନି ମୋତେ ଦିନେ ପଚାରିଲା, ଭାଇନା ତ ନାହାନ୍ତି, ତୁ କେମିତି ପ୍ରେଗନେଣ୍ଟ ହେଲୁ? ମୁଁ କହିଲି, ମୋର ଗୋଟେ ଚକୋଲେଟ୍ ଭଳି ଦିଅର ଅଛି, ତାକୁ ଦେଖିଲା ଦିନଠୁ ମୋ ବିଆ ଖାଲି କୁଣ୍ଡେଇ ହେଉଛି ଆଉ ତାଙ୍କୁ ପଟେଇକି ରଖିଛି। ସେ ଆସିକି ମୋ ସେବା କରନ୍ତି। ତାଙ୍କ ବାଣ୍ଡ ଦେଖିଲେ ତୁ ବି ନାଳି ଯିବୁ। ସେଇ ଦିନଠାରୁ ଗିହା ଖାଇ ଖାଇ ଆଜି ମୁଁ ମା ହେଇଛି। ମୁଁ ଏହା ଶୁଣି ଭାଉଜଙ୍କୁ କହିଲି, ମୋର ବାଣ୍ଡ ଡରରେ ସୁକୁଟି ଯାଇଛି, ତାକୁ ତମେ ଠିଆ କର। ଭାଉଜ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଚିମିଲେ। ବାଣ୍ଡ ପୁଣି ଠିଆ ହୋଇଗଲା। ମୁଁ ଭାଉଜଙ୍କୁ ପଛପଟୁ ଖପାଖପ ପେଲିଲି ଓ ସବୁ ମାଲ ତାଙ୍କ ଭିତରେ ଛାଡ଼ିଦେଲି। ତା ପରଦିନ ଭାଉଜଙ୍କ ଘର ଆଡ଼କୁ ଗଲି। ଦେଖିଲି 2 ଭଉଣୀ ବସି କଥା ହେଉଛନ୍ତି। ଭାଉଜ ମୋତେ ଆଖିଠାର ମାରି ଦେଇ କହିଲେ, ତୁମେ ମାନି ସାଙ୍ଗେ ବସି କଥା ହେଉଥାଅ, ମୁଁ ତମ ଘର ଆଡ଼େ ଯାଇକି ଆସୁଛି। ମୁଁ ମାନି ପାଖରେ ଯାଇ ବସିଲି। ମାନି ମୋ ଦେହରେ ଲଟେଇ ହୋଇକି ବସିଲା ଆଉ ତା ଦୁଧ ମୋ ପିଠିରେ ଘଷିଲା। ମୋର ବାଣ୍ଡ ଟିକେ ଟିକେ ଉଠିଲା। ମାନି ଏଥର ଠିଆ ହୋଇ ତା ଛାତିରୁ ଲୁଗା କାଢ଼ିଦେଲା। ତା ଦୁଧକୁ ମୋ ମୁହଁରେ ଆଣି ଘଷିଲା। ମୁଁ ତୁରନ୍ତ ବ୍ଲାଉଜ ବଟମ ଖୋଲି ପୁରା ବ୍ଲାଉଜକୁ ଦେହରୁ କାଢ଼ିଦେଲି। ଶାଳୀ ମାନିର କି ଦୁଧ, ବାହା ହେଇଛି କିନ୍ତୁ ଜମାରୁ ଦୋହଲି ନାହିଁ, ପୁଣି ଗୋଟିଏ ଛୁଆର ମା ବୋଲି କେହି କହିବେନି। ମୁଁ ତା ଗୋଲ ଗୋଲ ଚିକଣ ଦୁଧ ଦୁଇଟାକୁ 2 ହାତରେ ଧରି ଦଳିଲି ଯେ ଦୁଧର କ୍ଷୀର ବାହାରି ପିଚକାରି ମାରିଲା ପରି ମୋ ମୁହଁରେ ଆସି ପଡ଼ିଲା। ମୁଁ ତାର ଗୋଟେ ଦୁଧକୁ ପାଟିରେ ପୂରେଇ ପିଚକାରି ଚିପିଲା ପରି ଚିପିଲି।
ଯେ କ୍ଷୀର ଯାଇକି ମୋ ପାଟି ଭିତରେ ପଡ଼ିଲା। ମୋତେ କହିଲା, ଟିକେ ଧୀରେ ଚିପ। ଛୁଆ ଖାଇଲା ଭଳି ଚୁଚୁମ ଯେ ମଜା ଲାଗିବ। ଏଥର ଗୋଟେ ଦୁଧକୁ ଚିପିଲି, ଆଉ ଗୋଟକୁ ପାଟିରେ ପୂରେଇ ଚୁଚୁମିଲି। ମାନି ଖାଲି ଡହଳ ବିକଳ ହୋଇ ମୋତେ ଭିଡ଼ି ଧରି ତା ଦୁଧକୁ ମୋ ପାଟିରେ ଚାପି ଧରିଥିଲା। ମୁଁ ଏଥର ଶାଢ଼ୀ ସାୟାକୁ କାଢ଼ିଦେଲି। ଖାଲି ପ୍ୟାଣ୍ଟରେ ରଖି ତା ବେଡ୍ ଉପରେ ଶୁଏଇଦେଲି। ମୁଁ ବି ପୁରା ଲଙ୍ଗଳା ହୋଇଗଲି। ମାନି ମୋ ବାଣ୍ଡକୁ ଦେଖି ତା ପାଟିରୁ ନାଳ ବାହାରିଲାଣି। ମୋ ବାଣ୍ଡକୁ ଭିଡ଼ି ନେଇ ପାଟିରେ ଚୁଚୁମିଲା। ମୋର ବାହାରିବାକୁ ଲାଗିଲା, ତେଣୁ ବାଣ୍ଡକୁ ତା ପାଟିରୁ କାଢ଼ି ଆଣିଲି ଓ ତା ପ୍ୟାଣ୍ଟକୁ କାଢ଼ିଦେଇ ଦେଖିଲି ଶାଢ଼ୀର ଦୁଧ ଯେମିତି, ବିଆ ବି ସେମିତି। ତାପରେ ତା ଦୁଇ ଜଙ୍ଘ ମଝିରେ ବସି ବାଳକୁ ଓଡ଼େଇ ବିଆର ଦୁଇ ପାଖୁଡ଼ାକୁ ମେଲେଇ ଧରି ଭିତରକୁ ଦେଖିଲି ଶାଳୀ ଘିଆ ଖାଇବାକୁ ବିଆକୁ ମେଲା କରିଛି। ମୁଁ ତା ବିଆରେ ମୁହଁ ଲଗାଇ ଟିକେ ଚାଟିଲି। ମାନି ମୋ ମୁଣ୍ଡକୁ ବିଆ ଉପରେ ମାଡ଼ି ଧରିଥାଏ। ମୁଁ ଅଣନିଃଶ୍ୱାସୀ ହୋଇଗଲି। ମୁଁ ଜାଣିଗଲି ଯେ ଏଇ ମାଇକିନା ପକ୍କା ବେଧେଇ ହେଇଥିବ। ମୁଁ ମୋ ମୁହଁକୁ କାଢ଼ି ଦୁଇଟି ଆଙ୍ଗୁଳିକୁ ତା ବିଆରେ ପୂରେଇ ଆଗପଛ କଲି। ମାନି ଖାଲି ଭିଡ଼ିମୁଡ଼ି ହୋଇ କହିଲା, ଆଉ ରହି ହବନି, ଜଲ୍ଦି ଗିହି ଦିଅ। ମୁଁ ମୋ ବାଣ୍ଡକୁ ମାନିର ବିଆ ମୁହଁରେ ସେଟ୍ କଲି, ଆଉ ଗୋଟିଏ ଜୋରରେ ଧକ୍କା ମାରିଲି ଯେ ମାନିର ବିଆ ଭିତରେ ପୂରା ପଶିଗଲା ଓ ମାନି ଚିଲେଇ ଉଠିଲା। ମାନି କହିଲା, ଟିକେ ଧୀରେ କର, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି କି? ମୁଁ କହିଲି, ଶାଳୀ, କାଲିଠୁ ମୋ ବାଣ୍ଡ ଦେଖି ନାଳେଇକି ଅଛୁ। ଆଲୋ, କି ବିଆ ଧରିଛୁ? ତୋ ଦିଦି ବି ଏମିତି ରସୁଆଳ ବିଆ ଧରି ନାହିଁ। ମାନି କହିଲା, ଆରେ ବେଧ, ମୋ ଭାଇନା ତାଙ୍କୁ ଠିକ୍ସେ ଗେହି ପାରୁନାହାନ୍ତି, ସେଥିପାଇଁ ତାର ଛୁଆ ବି ହଉନି। ମୋ ଘଇତା ମୋତେ ତ ଡେଲି ନ ଗେହିଲେ ତାଙ୍କୁ ନିଦ ହୁଏନି। ମୋ ବାହାଘରର 2 ମାସ ପରେ ମୋ ଘଇତା ଗେହି ଗେହି ମୋତେ ପ୍ରେଗନେଣ୍ଟ କରିଥିଲେ। ଛୁଆ ହେଲା ପରେ ଆଉ ଗେହୁ ନାହାନ୍ତି, ତେଣୁ ମୁଁ ମୋ ବିଆକୁ ରସୁଆଳ କରି ରଖିଥିଲି ତୋ ପରିକା ଗୋଟେ ଘୋଡ଼ା ବାଣ୍ଡିଆ ପାଇଁ। ମୁଁ ମାନିର କଥା ଶୁଣି ପୂରା ଜୋସ୍ରେ ବାଣ୍ଡକୁ ବିଆ ମଝିରେ ଆଗପଛ କଲି। ମାନିକୁ ଧୀରେ ଧୀରେ ମଜା ଆସିଲା। ସେ ତା ନିଜ ଦୁଧକୁ ନିଜେ ଚିପୁଥାଏ, ଆଉ କ୍ଷୀର ବାହାରି ତା ପେଟ ଉପରେ ପଡ଼ୁଥାଏ। ମୁଁ କ୍ଷୀରକୁ ସବୁ ଚାଟି ଚାଟି ଖାଉଥାଏ। ମାନିର ବିଆରୁ ପାଣି ବାହାରି ବେଡ୍ ଓଦା ହେଇଗଲାଣି, କିନ୍ତୁ ମୋର ବାହାରୁ ନଥାଏ। ମୁଁ ମାନିକୁ କହିଲି, ତୁମେ ଏଥର ମୋ ଉପରକୁ ଆସ। ମୁଁ ବେଡ୍ ଉପରେ ଉପରକୁ ମୁହଁ କରି ଶୋଇଲି। ମାନି ମୋ ଅଣ୍ଟାର ଦୁଇ ପାଖରେ ଗୋଡ଼ ମେଲେଇ ମୋ ବାଣ୍ଡକୁ ତା ବିଆରେ ପୂରେଇ ଦେଲା, ଆଉ ନାଚି ନାଚି ଗେହିଲା। ତା ଦୁଧ ଯୋଡ଼ାକ ଯେମିତି ପବନରେ ବେଲୁନ୍ ଭରି ତଳ ଉପର ହଉଥାଏ। ମାନି ବେଳେବେଳେ ମୋ ଆଡ଼କୁ ନଇଁକି ତା ଦୁଧ ଦୁଇଟାକୁ ପାଟିରେ ପୂରେଇ ଦେଉଥାଏ। ମୁଁ ଗୋଟେ ଦୁଧକୁ ହାତରେ ଚିପୁଥାଏ ଓ ଆଉ ଗୋଟେକୁ ଅଟା ଦଳିଲା ଭଳି ଦଳୁଥାଏ। ମାନି ଖାଲି ସଁ ସଁ ହୋଇ ମୋତେ ଚୁମା ଦେଇ ପକାଉଥାଏ। ମୁଁ କହିଲି, ମାନି, ମୋର ଏବେ ବାହାରିବ। ମାନି କହିଲା, ହଉ ବାହାରୁ, ମୋର ବି କାଲି ମେନ୍ସ ଅଛି, ବିଆ ଟିକେ ଥଣ୍ଡା ହେଇଯାଉ। ମାନି କହିଲା, ବିଆରେ ଯେତେବେଳେ ବୀର୍ଯ୍ୟ ପଶିବ, ବିଆର ଗରମ ସେତେବେଳେ କମିବ। ମୁଁ ଭାବିଲି, ଶାଳୀ ବହୁତ କଥା ଜାଣିଛି, ସେଥିପାଇଁ ମୋଟା ବାଣ୍ଡ ଦେଖିଲେ ତାର ବିଆ କୁଣ୍ଡେଇ ହେଉଛି। ମୋର ବୀର୍ଯ୍ୟକୁ ତାର ବିଆ ରସ ବାହାରି ମୋ ବେଡ୍ ସାରା ଓଦା ହେଇଗଲା। ତାପରେ ଉପରୁ ଉଠି ବେଡ୍ରେ ଗଡ଼ି ପଡ଼ିଲା। ମୁଁ ତାକୁ କୁଣ୍ଡେଇ ଶୋଇଗଲି। ତାପରେ ଭାଉଜ ଆସି ଆମ ଦୁହିଁଙ୍କୁ ଲଙ୍ଗାଳ ଅବସ୍ଥାରେ ଉଠାଇଲେ, ଆଉ ମାନିକୁ ପଚାରିଲେ, ଆମ ଆଶିଷର ଘିଆ କେମିତି ଲାଗିଲା? ମାନି କହିଲା, ମୁଁ ଆଉ ତୋ ଜଇଁ ପାଖକୁ ଯିବିନି, ମୁଁ ଏଠି ତୋ ପାଖରେ ରହିବି। ଦୁଇ ଭଉଣୀ ହସିଲେ। ମୋତେ ଭାଉଜ କହିଲେ, ଆଶିଷ, ଆଜି ରାତିରେ ଆସୁନ, ଟିକେ ଦୁଇ ଭଉଣୀକୁ ଏକାବେଳେ କରିବ। ମୁଁ ହଁ କହି ଘରକୁ ଗଲି। ଏହା ପର ଷ୍ଟୋରିରେ କହିବି ମୁଁ କେମିତି ଦୁଇ ଭଉଣୀକୁ ଏକାବେଳେ କଲି। କାହାଣୀ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ